ଆଜିକାଲି ବିନା ବିଦ୍ୟୁତରେ ରହିବା ଅସମ୍ଭବ। ହେଲେ ସ୍ମାର୍ଟ ମିଟର ବସାଇବା ନାଁରେ ଟାଟା ପାୱାର ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଚଳିତ ମାସରେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ କୌଣସି କାରଣ ନଥାଇ ବିନା ନୋଟିସ୍ କିମ୍ବା ବିନା ସୂଚନାରେ ସଚଳ ଥିବା ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ବିଦ୍ୟୁତ୍ ମିଟରକୁ ଅଚଳ ଦର୍ଶାଇ ଆଭରେଜ ବିଲ୍ କରିବା ନେଇ ଉପଭୋକ୍ତାଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉପଭୋକ୍ତାଙ୍କୁ ଆଭରେଜ ବିଲ୍ ଦେଇ ଶୋଷଣ କରାଯାଉଥିବା ନେଇ ସାରା ରାଜ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଇବା ସହିତ ଆନ୍ଦୋଳନ ମୁଣ୍ଡ ଟେକୁଛି। ଶୀତଦିନରେ କମ୍ ବିଲ୍ ଆସୁଥିବାରୁ ମିଟରକୁ ଅଚଳ ଦର୍ଶାଯାଇ ମନ ଇଚ୍ଛା ଦେୟ ଧାର୍ଯ୍ୟ କରାଯାଉଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି। 3 ମାସର ଦେୟର ଆଭରେଜ କରା ନଯାଇ 6 ମାସ ଦେୟର ଆଭରେଜ କରାଯାଉଛି, ଯାହାଫଳରେ ଅଧିକ ଦେୟ ଧାର୍ଯ୍ୟ କରାଯାଉଛି। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା TPODL ଚାଲାକି କରି ଏଭଳି କାର୍ଯ୍ୟ କରି ଓଡ଼ିଶାର ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। TPODL ଏଥିରୁ ବର୍ତ୍ତିବା ପାଇଁ ଶୀତଦିନରେ ଉପଭୋକ୍ତାଙ୍କ ସଚଳ ମିଟରକୁ ଅଚଳ ଦର୍ଶାଇ ଉପଭୋକ୍ତାଙ୍କ ମୁଣ୍ଡ ଉପରେ କ୍ଷତିର ବୋଝ ଲଦି ଦେଇ କ୍ଷତି କମାଇବା ଧାର୍ଯ୍ୟ ମାନଦଣ୍ଡ ପୂରଣ କରିବାର ଯୋଜନା କରିଥିବା ଅଭିଯୋଗ ହୋଇଛି। କୌଣସି ଉପଭୋକ୍ତା ନିଜେ ମିଟର କିଣି ନାହାନ୍ତି। ବିଦ୍ୟୁତ୍ ବିତରଣ ସଂସ୍ଥା ଉପଭୋକ୍ତାଙ୍କ ଘରେ ମିଟର ଲଗାଇଥାନ୍ତି। ଉପଭୋକ୍ତାଙ୍କ ଠାରୁ ମିଟର ଯାଞ୍ଚ ଖର୍ଚ୍ଚ ଓ ମିଟର ରେଣ୍ଟ ଆଦାୟ କରନ୍ତି। ଏଠାରେ ଉପଭୋକ୍ତାର ସଚଳ ମିଟରକୁ ଅଚଳ ଦର୍ଶାଇ ଆଭରେଜ ବିଲ୍ ପ୍ରସ୍ତୁତ କରିବା, ମିଟର ବସାଇବା ଖର୍ଚ୍ଚ ବିଦ୍ୟୁତ୍ ବିତରଣ ସଂସ୍ଥା ଉପଭୋକ୍ତାଙ୍କ ଠାରୁ ଆଦାୟ କରିସାରିଥିବାରୁ ବିଦ୍ୟୁତ୍ ବିତରଣ ସଂସ୍ଥା ବିନା ଦେୟରେ ନୂଆ ମିଟର ନ ବସାଇ ଉପଭୋକ୍ତାଙ୍କ ଉପରେ ବ୍ୟୟଭାର ଲଦିଦେବା ଦ୍ୱାରା ଜନ ଅସନ୍ତୋଷ ସାରା ରାଜ୍ୟରେ ଜନ ଆନ୍ଦୋଳନ ପାଇଁ ଦାନା ବାନ୍ଧୁଛି। ଶୀତଦିନେ ସମସ୍ତ ଉପଭୋକ୍ତା କମ୍ ବିଦ୍ୟୁତ୍ ବ୍ୟବହାର କରିଥାନ୍ତି, କାରଣ ଶୀତଦିନେ ବିଦ୍ୟୁତ୍ ପଙ୍ଖା, କୁଲର, ଶୀତ ତାପ ନିୟନ୍ତ୍ରକ ଆଦି କେହି ବ୍ୟବହାର କରିନଥାନ୍ତି। ଶୀତଦିନ ଗଲେ ବିଦ୍ୟୁତ୍ ବ୍ୟବହାର ବଢ଼ିଥାଏ। ତେଣୁ ଶୀତଦିନ ଶେଷ ନ ହେବା ପର୍ଯ୍ୟନ୍ତ ଅପେକ୍ଷା ନ କରି ବିଦ୍ୟୁତ୍ ବିତରଣ ସଂସ୍ଥାର ଯନ୍ତ୍ରୀମାନେ ଅଫିସରେ ବସି ଉପଭୋକ୍ତାଙ୍କୁ ଶୋଷଣ କରିବା ପାଇଁ ଫନ୍ଦି କରିଛନ୍ତି। ବିଦ୍ୟୁତ୍ ବିତରଣ ସଂସ୍ଥାର ଯନ୍ତ୍ରୀମାନେ ଅଫିସରେ ବସି ଉପଭୋକ୍ତାଙ୍କୁ କିଭଳି ହଇରାଣ ଓ ଶୋଷଣ କରୁଛନ୍ତି, ଏହିପରି ଅନେକ ଉଦାହରଣ ରହିଛି। ବିଦ୍ୟୁତ୍ ବିତରଣ ସଂସ୍ଥାର ଯନ୍ତ୍ରୀମାନେ କ୍ଷେତ୍ର ପରିଦର୍ଶନ ନ କରି ଅଫିସରେ ବସି ଉପଭୋକ୍ତାଙ୍କ ମାରଣ ନୀତି ପରିହାର ନ କଲେ ଖୁବ୍ ଶୀଘ୍ର ସାରା ରାଜ୍ୟରେ ବିଦ୍ୟୁତ୍ ବିଲ୍ ନେଇ ଆନ୍ଦୋଳନ ମୁଣ୍ଡ ଟେକିବ ଆଉ ବେଶୀ ଦିନ ନୁହେଁ ବୋଲି ଉପଭୋକ୍ତାମାନେ ସୂଚନା ଦେଇଛନ୍ତି। ଏନେଇ ଉପଭୋକ୍ତା ଅଭିଯୋଗ କରିଛନ୍ତି ଯେ ଟାଟା ପାୱାର ଚଳିତ ମାସରୁ ଉପଭୋକ୍ତାଙ୍କ ଡିଜିଟାଲ ମିଟରଗୁଡ଼ିକୁ ଖରାପ ଦର୍ଶାଇ ଉପଭୋକ୍ତାଙ୍କ ମନ ଇଚ୍ଛା ଆନୁମାନିକ ବିଲ୍ ପ୍ରଦାନ କରୁଛି। ପୂର୍ବରୁ ସେସୁ ଭିଜନଟେକ୍ ମିଟର ବସାଇବା ଲାଗି ପରୀକ୍ଷା ପାଇଁ 100 ଟଙ୍କା ଲେଖାଏଁ ନେଇଥିଲା। ଏବେ ଏହି ସଚଳ ମିଟରଗୁଡ଼ିକୁ ମଧ୍ୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ଅଚଳ ଦର୍ଶାଇ ସ୍ମାର୍ଟ ମିଟର ବସାଇବା ପାଇଁ ଷଡ଼ଯନ୍ତ୍ର ରଚିଛି। 1200 ଟଙ୍କାର ମିଟରକୁ ପ୍ରତି ମାସରେ ମାସିକିଆ କିସ୍ତିରେ ମୋଟ 5760 ଟଙ୍କା ଆଦାୟ ପାଇଁ ମଧ୍ୟ ଯୋଜନା କରାଯାଇଛି। ଶୀତ ଦିନରେ ମିଟର ଅଚଳ ଦର୍ଶାଇ ଆଭରେଜ ଦେୟ ଧାର୍ଯ୍ୟ କରିଛି। ମିଟର ବସିବାର 6 ମାସ ପରେ ଖରାଦିନର ବ୍ୟବହାର ବଢ଼ିଗଲେ ପୁଣି ସଂଶୋଧିତ ବର୍ଦ୍ଧିତ ଦେୟ ଦେବାକୁ ପଡ଼ିବ ବୋଲି କହିଛନ୍ତି। ଏହାଦ୍ୱାରା ବିଦ୍ୟୁତ୍ ସଂସ୍ଥା ଉପଭୋକ୍ତା ଶୋଷଣ ନୀତି ଆରମ୍ଭ କରିଛି। ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ବୋଲି ଉପଭୋକ୍ତାମାନେ କହିଛନ୍ତି। ଇଆଡ଼େ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କ ମାର୍ଗଦର୍ଶିକା ରହିଛି। ସ୍ମାର୍ଟ ମିଟର ନେଇ ଯାହାର ଅଭିଯୋଗ ଅଛି ସେମାନେ ଲିଖିତ ଜଣାଇବାକୁ ସେ ଅନୁରୋଧ କରିଛନ୍ତି। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଉଠୁଥିବା ଅଭିଯୋଗ ଉପରେ ମନ୍ତ୍ରୀ କହିଛନ୍ତି, ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଉପଭୋକ୍ତାଙ୍କ ଅଭିଯୋଗ ସମ୍ପର୍କରେ ଠିକ୍ ଭାବେ ନ ବୁଝି ଏଭଳି ମନ୍ତବ୍ୟ ଦେଇଛନ୍ତି। ଶକ୍ତିମନ୍ତ୍ରୀ ଉପଭୋକ୍ତାଙ୍କ ଅଭିଯୋଗକୁ ପ୍ରଥମେ ଠିକ୍ ଭାବେ ବୁଝନ୍ତୁ। ସଚଳ ମିଟରକୁ ଅଚଳ ଦର୍ଶାଇ ଆଭରେଜ ବିଲ୍ ଦିଆଯାଉଛି କି ନା ନାହିଁ ତାହା ବୁଝନ୍ତୁ। ସଚଳ ମିଟରକୁ ଅଚଳ ଦର୍ଶାଇ ମିଟର ବଦଳାଇବା ପାଇଁ ବାଧ୍ୟ କରାଯାଉଛି କି ନାହିଁ, ଉପଭୋକ୍ତାଙ୍କ ଘରେ ବସିଥିବା ମିଟର କିଏ ବସାଇଛନ୍ତି,
ମିଟର ବସାଇବା ବ୍ୟୟ ଉପଭୋକ୍ତାଙ୍କଠାରୁ ବିଦ୍ୟୁତ୍ ବିତରଣ ସଂସ୍ଥା ଆଦାୟ କରିଛି କି ନାହିଁ, ଏବେ ସଚଳ ମିଟରକୁ ଅଚଳ ଦର୍ଶାଇ ମିଟର ବଦଳାଇବା ବ୍ୟୟ ଉପଭୋକ୍ତା କାହିଁକି ଦେବେ, ଏସବୁ କଥା ପ୍ରଥମେ ମାନ୍ୟବର ଶକ୍ତିମନ୍ତ୍ରୀ ବୁଝନ୍ତୁ। ଏସବୁ ସେ ନିଜେ ଅନୁଧ୍ୟାନ କରି ତାପରେ ଉପଭୋକ୍ତାଙ୍କ ଅଭିଯୋଗ ମିଛ କି ସତ କୁହନ୍ତୁ। ତଦନୁଯାୟୀ ବିଦ୍ୟୁତ୍ ବିତରଣ ସଂସ୍ଥାକୁ ନିର୍ଦ୍ଦେଶ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଆଗକୁ ଏନେଇ ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ ହେବ ବୋଲି ଉପଭୋକ୍ତାମାନେ ଚେତାବନୀ ଦେଇଛନ୍ତି। ବିଦ୍ୟୁତ୍ ନିୟାମକ ଆୟୋଗ ମଧ୍ୟ ଚାରିଆଡ଼ୁ ଏହାର ଅନୁଧ୍ୟାନ କରି ତଦନୁଯାୟୀ ବିଦ୍ୟୁତ୍ ବିତରଣ ସଂସ୍ଥାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଗ୍ରାହକ ମହଲରୁ ଦାବି ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।